ଆଉ ନାହାନ୍ତି ପଦ୍ମଶ୍ରୀ ରାଧାମୋହନ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସେ ପୂର୍ବତନ ସୂଚନା କମିଶନର ଥିଲେ। ସମ୍ଭବ ନାମକ ଏକ ସଂଗଠନ ଜରିଆରେ ଜୈବିକ କୃଷିର ଏକ ନିଆରା ଆନ୍ଦୋଳନ ଆରମ୍ଭ କରିଥିଲେ। 2020ରେ ରାଧାମୋହନ ଓ ତାଙ୍କ ଝିଅଙ୍କୁ ମିଳିଥିଲା ପଦ୍ମଶ୍ରୀ। ନୟାଗଡ଼ରେ ଖାଲି ପଡ଼ିଥିବା ଜମିରେ ଜୈବିକ ଚାଷ କରି ଆଣିଥିଲେ ପରିବର୍ତ୍ତନ। ପୂର୍ବରୁ ସେ ରାଜ୍ୟର ସୂଚନା କମିଶନର ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।